ଆପଣଙ୍କୁ ଟେକ୍ଟିପିର ସୁନିଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟିଏ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି। ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି, ଆସିଷ୍ଟାଣ୍ଟ ପ୍ରଫେସର, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଆଟେଣ୍ଡାଣ୍ଟ ପାଇଁ ତା'ର ଭେକେଣ୍ଟ ଅଛି। ତ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 30/3/2021 ମାର୍ଚ୍ଚ ମାସର 30 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁର ଟାଇମ୍ ହେଲା 11 AM ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏହିସବୁ ପୋଷ୍ଟ ପାଇଁ। ତ ଦେଖନ୍ତୁ ଏହିସବୁ ଅଛି ତା'ର ପୋଷ୍ଟ। ଫାର୍ଷ୍ଟ ଅଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଅଛି ଗୋଟେ ପୋଷ୍ଟ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ଆଟେଣ୍ଡାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ଦେଖନ୍ତୁ ତା ତଳେ ସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ସିରିଏଲ୍ ନମ୍ବର 1ରେ ଯେଉଁଟା ଅଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ୱିଲ୍ ବି ଆକର୍ଡ଼ିଂ ଟୁ UGC ରେଗୁଲେସନ୍ 2018 ଅନୁସାରେ ପ୍ରାର୍ଥୀଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ତ ତାପରେ ଦେଖନ୍ତୁ ସିରିଏଲ୍ ନମ୍ବର 2ରେ ଯେଉଁଟା ଅଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସୁଡ୍ ହାଭ୍ ଅବଟେଣ୍ଡେଡ୍ MSc ଡିଗ୍ରୀ ଯଦି ଆପଣ କରିଛନ୍ତି ଏନ୍ଭାରମେଣ୍ଟାଲ ସାଇନ୍ସରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ ଅଛି ଆପଣଙ୍କର ସିରିଏଲ୍ ନମ୍ବର 3ରେ ଯେଉଁଟା ଅଛି ଆଟେଣ୍ଡାଣ୍ଟ ପାଇଁ, ଦେଖନ୍ତୁ ଯଦି ଆପଣ 10ମ ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ସୁଡ୍ ହାଭ୍ ପାସ୍ଡ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଏଣ୍ଡ ଅବଟେଣ୍ଡେଡ୍, ଆପଣଙ୍କର 10ମ ପାସ୍ ଦରକାର ଏବଂ ଆପଣଙ୍କର 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଯେକୌଣସି ଲାବୋରେଟୋରୀ ୱାର୍କରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏଇ ସିରିଏଲ୍ ନମ୍ବର 3ରେ ଯେଉଁଟା ଅଛି ଯଦି ଆପଣ 10ମ ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ତାହେଲେ ଆପଣ ଆପଣଙ୍କର ଏଇଟା ଦେଖନ୍ତୁ ଆପଣଙ୍କର ବାୟୋଡାଟା, ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଅଫ୍ ଅଲ୍ ଏକ୍ଜାମିନେସନ୍, NET, NEET ଏବଂ PhDର ସାର୍ଟିଫିକେଟ୍, ଏବଂ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ ସେସବୁକୁ ନେଇକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ଏବଂ ଆପଣଙ୍କର ଗୋଟେ ସେଟ୍ ଜେରକ୍ସ ଡକ୍ୟୁମେଣ୍ଟ ମଧ୍ୟ ଆପଣ ନେଇକି ଯାଇଥିବେ, ଏବଂ ଆପଣଙ୍କର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ ଆପଣ ଯେଉଁ ଇଣ୍ଟରଭ୍ୟୁକୁ ଯିବେ ଆପଣଙ୍କୁ କୌଣସି ପ୍ରକାର TA DA ଦିଆଯିବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ ଏହାର ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣ ଦେଖିପାରିବେ 30/3/2021 ଏବଂ ଇଣ୍ଟରଭ୍ୟୁର ଟାଇମ୍ ହେଲା 11 AM ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଆଟେଣ୍ଡାଣ୍ଟ ପାଇଁ। ତ ଦେଖନ୍ତୁ ଏଇଠି ଯେଉଁ ଆଟେଣ୍ଡାଣ୍ଟ ଅଛି ଯଦି ଆପଣ ଓନ୍ଲି 10ମ ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ଟିପି ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।